ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 1,30,00,000 ଟଙ୍କାର ଗଞ୍ଜେଇକୁ ଜବତ କରିଛି ଲମତାପୁର ଓ ପାଡ଼ୁଅ ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ପରେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ 2ଟି ଟିମ୍ ଲମତାପୁର ଓ ପାଡ଼ୁଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ରାତ୍ରିରେ ପେଟ୍ରୋଲିଂ କରୁଥିଲେ। ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଏକ ଗଞ୍ଜେଇ ବୋଝେଇ 407 ଗାଡ଼ିକୁ ଲମତାପୁର ପୋଲିସ ବଡ଼ପଡ଼ା ଘାଟି ନିକଟରେ ଅଟକାଇଥିଲେ। ପୋଲିସ ଗାଡ଼ିକୁ ଅଟକାଉଥିବା ଦେଖି ଗାଡ଼ିକୁ ଛାଡ଼ି 2 ଜଣ ଫେରାର ହୋଇଯାଇଥିଲେ। ପରେ ଲମତାପୁର ପୋଲିସ ଅଟକ ଗାଡ଼ିକୁ ଲମତାପୁର ଥାନାକୁ ଆଣିଥିଲେ। ସେଥିରେ ପ୍ରାୟ 10 କ୍ୱିଣ୍ଟାଲ 36 କେଜି ରହିଥିବା ଜାଣିବାକୁ ପାଇଥିଲେ। ଠିକ୍ ସେହିପରି ପାଡ଼ୁଆ ପୋଲିସ ମଧ୍ୟରାତ୍ରରେ ପେଟ୍ରୋଲିଂ ସମୟରେ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଏକ ଟ୍ରକ୍କୁ ଅଟକ ରଖି ଯାଞ୍ଚ କରିଥିଲେ ଏବଂ ସେଥିରୁ 249 କେଜି ଗଞ୍ଜେଇ ସହ ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଲମତାପୁର ଓ ପାଡ଼ୁଆ ଥାନାର ପ୍ରାୟ 12 କ୍ୱିଣ୍ଟାଲ 85 କେଜି ଗଞ୍ଜେଇ ଜବତ କରାଯାଇଛି। ସମସ୍ତ ଜବତ ଗଞ୍ଜେଇଗୁଡ଼ିକ ଆନ୍ଧ୍ର ଛତିଶଗଡ଼ ଅଞ୍ଚଳକୁ ଚୋରାଚାଲାଣ ହେଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ଆଲୋଚନା କରିବା ତେବେ ଆମ କୋରାପୁଟ ନନ୍ଦପୁର ପ୍ରତିନିଧି ହରେଶ ଖିଲାର ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଯେଉଁଭଳି ଭାବେ ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 1,30,00,000 ଟଙ୍କାର ଗଞ୍ଜେଇ ଜବତ ହୋଇଛି, ଯାହା କୁହାଯାଇପାରିବ କି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ହରେଶ କହିବାକୁ ଗଲେ ଏଇଟା ତ ପୋଲିସର ବଡ଼ ସଫଳତା, ଲମତାପୁର ଓ ପାଡ଼ୁଆ ପୋଲିସର ବଡ଼ ସଫଳତା। 1,30,00,000 ଟଙ୍କାର ଗଞ୍ଜେଇ ସହ 2ଟି ଗାଡ଼ି ଡ୍ରାଇଭର ଗିରଫ ହୋଇଛନ୍ତି। କହିବାକୁ ଗଲେ ଦୀର୍ଘ ଦିନ ପରେ ଗଞ୍ଜେଇ ମାଫିଆମାନଙ୍କୁ ଦୀର୍ଘ ଦିନ ପରେ ଏବେ ଗୋଟେ ବଡ ସଫଳତା ହାତ ଲାଗିଛି। ଗଞ୍ଜେଇ ଯେହେତୁ ଅନ୍ଧାର ରାତିର କୁହୁଡ଼ିର ଫାଇଦା ଉଠେଇକି ଡ୍ରାଇଭର ସହିତ ଚମ୍ପଟ ମାରିଦେଉଥିଲେ ଗଞ୍ଜେଇ ମାଫିଆ ମାନେ, ଏବେ ଗୋଟେ ସଫଳତା ହାସଲ କରୁଛନ୍ତି। ନନ୍ଦପୁର ଏସ୍ଡିପିଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାତ୍ରିକାଳୀନ ପେଟ୍ରୋଲିଂ କରିବା ସମୟରେ ଗଞ୍ଜେଇ ଗାଡ଼ିକୁ ଜବତ କରିଥିଲେ। ଜବତ କରିକି ଗଞ୍ଜେଇ ଗାଡ଼ିକୁ ନେଇକି ପାଡ଼ୁଆ ଥାନା ନେଇକି ନାଥିରେ 247 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏବଂ ସେହି ରାତିରେ ହିଁ ଆଉ ଜଣେ ଟିମ୍ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆଉ ଜଣେ ଟିମ୍ ଲମତାପୁର ଥାନାରେ ଆଉ ଗୋଟିଏ ଗଞ୍ଜେଇ ବୋଝେଇ 107 ଗାଡ଼ିକୁ ଜବତ କରିଥିଲେ। ଗଞ୍ଜେଇ ବୋଝେଇ 107 ଗାଡ଼ିରେ 10 କ୍ୱିଣ୍ଟାଲ 12 କ୍ୱିଣ୍ଟାଲ 85 କେଜି ଗଞ୍ଜେଇ ଜବତ ଥିବା ଜଣାପଡ଼ିଥିଲା ମ୍ୟାଡମ। ନିହାତି ଭାବରେ। ତେବେ ହରେଶ ଗୋଟେ କଥା କୁହାଯାଇପାରିବ, କାହିଁକି ନା ଇଏ ଗୋଟିଏ କଥା ନୁହେଁ, ପୂର୍ବରୁ ମଧ୍ୟ ରାଜ୍ୟରେ ଅନେକ ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଭାବେ ଆମେ ଯଦି କହିବା ବିଭିନ୍ନ ସ୍ଥାନରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଉଛି, ଅବାଧରେ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ଗଞ୍ଜେଇ କାରବାର କରୁଛନ୍ତି, ପୋଲିସ କେତେ ସଜାଗ ରହିଛି ନନ୍ଦପୁରରେ? ମ୍ୟାଡମ କହିବାକୁ ଗଲେ ତ ନନ୍ଦପୁର ପୋଲିସ ବହୁତ ମାନେ ଲଗାତାର ଗଞ୍ଜେଇ ମାଫିଆ ମାନଙ୍କୁ ଧରିବାରେ ସଫଳତା ହେଇପାରୁଛନ୍ତି। ଯେଭଳି ଭାବରେ ଏହି ଘଟଣାକୁ କହିବା, କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ନୂତନ ଭାବରେ ଏବେ ଯେଉଁ ନେତୃତ୍ୱ ନେଇଛନ୍ତି, 2ଟି ଟିମ୍ ଲମତାପୁଟ ଓ ପାଡ଼ୁଆ ଅଞ୍ଚଳକୁ ବିଭିନ୍ନ ସ୍ଥାନରେ ରାତ୍ର ପେଟ୍ରୋଲିଂ କରିଥିଲେ। ଆନ୍ଧ୍ର ସୀମାନ୍ତ ଜଳାପୁଟ ଅଞ୍ଚଳକୁ ଏକ ଗଞ୍ଜେଇ ବୋଝେଇ 407 ଗାଡ଼ି ଲମତାପୁର ପୋଲିସ ବଡ଼ପଡ଼ା ଘାଟିରେ ନିକଟରେ ଅଟକାଇଥିଲେ। ପୋଲିସ ଗାଡ଼ିକୁ ଅଟକାଇ ଦେଖି ଅଭିଯୁକ୍ତମାନେ ଗାଡ଼ିରୁ ଛାଡ଼ି 2 ଜଣ ଫେରାର ହୋଇଯାଇଥିଲେ। ପରେ ଲମତାପୁର ପୋଲିସ ଅଟକାଇ ଗାଡ଼ିକୁ ଲମତାପୁର ଥାନାକୁ ଆଣିଥିଲେ। ସେଥିରେ ପ୍ରାୟ 10 କ୍ୱିଣ୍ଟାଲ 36 କେଜି ରହିଥିବା ଜଣାପଡ଼ିଥିଲା। ଠିକ୍ ସେହିପରି ପାଡ଼ୁଆ ପୋଲିସ ମଧ୍ୟ ରାତ୍ର ପେଟ୍ରୋଲିଂ ସମୟରେ ପାଡ଼ୁଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଗଞ୍ଜେଇ ଚୋରାଚାଳନ ହେଉଥିବା ଏକ ଟ୍ରକ୍ ଅଟକାଇ ରଖି ଯାଞ୍ଚ କରିଥିଲେ ଏବଂ ସେଥିରେ 249 କେଜି ଗଞ୍ଜେଇ ସହ ଡ୍ରାଇଭରକୁ ଗିରଫ କରିବାରେ ସଫଳତା ହେଇଛି। ଏହା ନିଶ୍ଚିତ ଭାବରେ କହିବାକୁ ଗଲେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ନନ୍ଦପୁର ଏସ୍ଡିପିଓ ଯେଉଁଭଳିଆ ଟିମ୍ ଗଠନ କରିକି ଲଗାତାର ଗଞ୍ଜେଇ ରକେଟକୁ ରୋକିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଏଥିରେ ଲକ୍ଷେ କି 2 ଲକ୍ଷ ନାହିଁ, 1,30,00,000ରୁ ଉର୍ଦ୍ଧ ଟଙ୍କାର ଗଞ୍ଜେଇ ଧରିବାରେ ସଫଳତା ହେଇଛନ୍ତି ନନ୍ଦପୁର ପୋଲିସ ମ୍ୟାଡମ। ବହୁତ ବହୁତ ଧନ୍ୟବାଦ ହରେଶ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ଇଏ ଥିଲେ ଆମ କୋରାପୁଟ ନନ୍ଦପୁର ପ୍ରତିନିଧି ହରେଶ ଖିଲା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।